ଆସିଗଲା ପଇସା ନେବା ପାଇଁ। ଭାଉଜ, ମୋତେ କିଛି ସାହାଯ୍ୟ କର। ମୋ ଶାଶୁଙ୍କ ଦେହ ବହୁତ ଖରାପ। ଡକ୍ଟର କହିଛନ୍ତି ପୁରା ଲକ୍ଷେ ଟଙ୍କା ଦରକାର। ଆରେ ନା ନା ଦିଦି, ତମେ ଏମିତି କ'ଣ କହୁଛ? ଏଟା ବି ତମ ଘର ନା। ତମେ ତ ଜାଣିଛ ଦିଦି, ତମ ଭାଇଙ୍କର ବିଜନେସରେ ଖାଲି ଲସ୍ ହିଁ ଲସ୍। ଆଉ ଏତେ ଟଙ୍କା ଆଣିକି ମୁଁ ତମକୁ ଏବେ କେଉଁଠୁ ଦେବି? ତୁମକୁ ହାତ ଯୋଡ଼ିଛି ଭାଉଜ, ମୋତେ କିଛି ନା କିଛି ସାହାଯ୍ୟ କର। ଆରେ ହଁ, ମୋର ଗୋଟେ ସାଙ୍ଗ ଅଛି, ସେ ସୁଧିଆରେ ପଇସା ଦେଉଛି। ଆରେ ସେ କାଳେ ତମକୁ କିଛି ସାହାଯ୍ୟ କରିପାରିବ। ହଉ ଭାଉଜ। ହ୍ୟାଲୋ, ହଁ ମା ସାନ୍ତାଣୀ। ହଁ ପୂଜା, ମୋ ନଣନ୍ଦଙ୍କର ଲକ୍ଷେ ଟଙ୍କା ଦରକାର ଥିଲା, ତୁ ଦେଇପାରିବୁ କି? ହେଲେ ମା ସାନ୍ତାଣୀ, ମୁଁ ଏତେ ଟଙ୍କା କେଉଁଠୁ ଆଣିବି? ମୁଁ ତ ଆପଣଙ୍କ ପାଖରୁ ସୁଧ ଆଣୁଛି ନା। ମୁଁ ତୋତେ ଯେତିକି କହିଲି ସେତିକି କର, ବୁଝିଲୁ? ହଉ, ସିଏ କହିଲା ଦବ ବୋଲି। ତମେ ମାସକୁ ମାସ ସୁଧ ଆଣିକି ତାକୁ ଦେଇ ଦେଇକି ଯିବ। ହଁ ଭାଉଜ। ଖାଇବ ଆସ। ନା ନା, ମୁଁ ଖାଇବିନି, ମୁଁ ଯାଉଛି। ନା ନା, ତମ ଭାଇ ଆସିଲେ ମୋତେ ଗାଳି କରିବେ। ତମେ ଚାଲ ଖାଇବ। ହଉ ତମେ ଚାଲ, ମୁଁ ଯାଉଛି। ହଉ ଶୁଣ, ମୁଁ ତୋତେ ଲକ୍ଷେ ଟଙ୍କା ପଠେଇ ଦେଉଛି। ମାସକୁ ମାସ ସୁଧ ଆଣିଦେଲେ ମୋତେ ପଠେଇ ଦେବୁ, ହେଲା? ଏଥିରୁ ଆମେ ଏଇଆ ଶିଖିଲେ ଯେ କିଛି ଲୋକ ଏମିତି ବି ଅଛନ୍ତି, ନିଜର ନିଜର ପଇସା ହେଇଗଲେ ନିଜ ଲୋକଙ୍କୁ ବି ପର ଲୋକଙ୍କ ଭଳି ବ୍ୟବହାର କରିବେ।